ଜଳ ପ୍ରଦୂଷଣ ନିରାକରଣ କଲେ ଆମର ଉପକାର ହେବ। ଆମେ କଳକାରଖାନାରୁ ବାହାରୁଥିବା ଦୂଷିତ ଜଳକୁ ଆମେ ଯଦି ନଦୀରେ ନ ପକାଇ ତାକୁ ପାଚନ ପ୍ରକ୍ରିୟା ଦ୍ୱାରା କିଛି ସଂରକ୍ଷଣ କରି ବ୍ୟବହାର ଉପଯୋଗୀ କରିପାରିବା, ତାହେଲେ ଏଇଟା ସଂରକ୍ଷଣରେ ଯିବ। ଏବଂ ରାସାୟନିକ କୃଷି କ୍ଷେତ୍ରରେ ରାସାୟନିକ ସାର ବ୍ୟବହାର ନକରି ଜୈବିକ ଖତ ବ୍ୟବହାର କଲେ ବର୍ଷା ଜଳରେ ସେଗୁଡ଼ିକ ନଦୀରେ ମିଶିଲେ ତା'ର କିଛି କ୍ଷତି ହେବ ନାହିଁ, ଜଳ ପ୍ରଦୂଷିତ ହେବ ନାହିଁ। ଏବଂ ଲୋକମାନଙ୍କୁ ସଚେତନ ଜଣାଇବା କି ଜଳର ଅପବ୍ୟବହାର କରିବା ନାହିଁ, ଲୋକମାନଙ୍କୁ ସଚେତନ କରାଇବା। ଆଜି ହେଉଛି ବର୍ତ୍ତମାନ ଆମର ସ୍କୁଲର ବିଜ୍ଞାନ ମେଳା। ଏ ବିଜ୍ଞାନ ମେଳାରେ ପିଲାମାନେ ଆସି ବିଭିନ୍ନ କ୍ଲାସ୍ର ଭାଗ ନେଇଛନ୍ତି। ମୁଁ ସେମାନଙ୍କୁ କହିଲି, ସେମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଅଛି, ଏ ବିଜ୍ଞାନ ମେଳା ସାହାଯ୍ୟରେ ସେମାନେ ଉଠେଇବେ, ଉପରକୁ ଉଠେଇବେ। ଏଇ ଦୃଷ୍ଟିରେ ଆମେ କରିଛୁ। ସମସ୍ତଙ୍କ ଭିତରେ ପ୍ରତିଭା ଅଛି, ଏ ପ୍ରତିଭାକୁ ବିକାଶ କରିବା ପାଇଁ ଏ ବିଜ୍ଞାନ ମେଳା ହେଉଛି। ଏହାଦ୍ୱାରା ଆମର ଯେଉଁ ହେଉଛି କ୍ରିୟାତ୍ମକ ଶକ୍ତି, ଯେଉଁ ରିକ୍ରିଏସନ୍ ପାୱାର, ସେଇଟାକୁ ଆମେ ଉଦ୍ଭାବ କରିବୁ। ସେ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ବିଜ୍ଞାନ ମେଳା କରିଛୁ। ଏ ବିଜ୍ଞାନ ମେଳାରେ ସେମାନଙ୍କର ପ୍ରତିଭାର ବିକଶିତ ହେବ। ଏହାପରେ ଆମର ହେବ 3 ତାରିଖ ଦିନ ଆମର ପୁଣି ଅଛି ସଂକୁଳ ବିଜ୍ଞାନ ମେଳା। ସେଇଠି ଏଇମାନେ ଯେଉଁ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ମାନେ ସେଇଠି ଭାଗ ନେବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଏପରି ବିଭିନ୍ନ ଉପାୟରେ ଆମର ଭବିଷ୍ୟତ ନାଗରିକମାନଙ୍କୁ ତିଆରି କରିବା ପାଇଁ ଏଇ କରୁଛୁ। ମୋର ଷ୍ଟୁଡେଣ୍ଟମାନେ ବିଭିନ୍ନ କ୍ଷେତ୍ରରେ ରହି ସେମାନେ ବି ସେମାନଙ୍କର ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛନ୍ତି। ଦିଲ୍ଲୀରେ ଅଛନ୍ତି, ଆମେରିକାରେ ଅଛନ୍ତି, IAS officer, IPS officer ଅଛନ୍ତି, ସବୁଥିରେ ସେମାନେ ସବୁ ସାହାଯ୍ୟ କରୁଛନ୍ତି। ଏହିପରି ଆମେ ସ୍କୁଲ ଚଲେଇଛୁ। ସେନ୍ସର ଯଦି ଶୁଖିଲା ମାଟିରେ ଅଛି, ତାହେଲେ ପାଣି ଅଫ୍ ଅଛି। ଯଦି ସେନ୍ସର ଓଦା ମାଟିରେ ପଡ଼ିଲେ ଆପେ ଆପେ ବନ୍ଦ ହେଇଯାଉଛି। ଏଥିରେ ଜଳର ଅପଚୟ ଘଟିବ ନାହିଁ ଏବଂ କୃଷକକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଶୁଖିଲା ମୃତ୍ତିକାରେ ହେଲେ ଦେଖନ୍ତୁ, ଜଳୀୟ ଅଂଶ ନାହିଁ ଏ ମାଟିରେ, ତେଣୁ ପାଣି ଚାଲିପାରେ। ଯଦି ଏଇ ସେନ୍ସରଟା ଯଦି ଜଳୀୟ ଅଂଶ ଥିବା ମାଟିରେ ପଳେଇ ଆସିଲା, ତାହେଲେ ବନ୍ଦ ଆପେ ଆପେ।